ଅନୁଗୁଳ ଥାନାଠାରୁ ମାତ୍ର 400 ମିଟର ଦୂରରେ ହରିମହୁରୀ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଖୋଲିବା ମାତ୍ରେ ଜୁଲାଇ 7 ତାରିଖରେ ସକାଳ 10:05 ସମୟରେ ହୋଇଥିଲା ସଶସ୍ତ୍ର ବ୍ୟାଙ୍କ ଡକାୟତି। 4-5 ଜଣ ଡକାୟତ ହାତରେ ବନ୍ଧୁକ ଧରି ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ସହ ମ୍ୟାନେଜରକୁ ବନ୍ଧୁକ ଦେଖାଇ ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ଧମକ ଦେଇଥିଲେ। ଏହାପରେ ମ୍ୟାନେଜର ଶ୍ରୁତିରଞ୍ଜନ ଶତପଥୀ ଡକାୟତଙ୍କ କଥା ନ ଶୁଣିବାରୁ ତାଙ୍କୁ ମାଡ଼ ମାରିବା ସହ ଗୁଳି କରିବେ ବୋଲି ଧମକ ଦେଇଥିଲେ। ଏହାପରେ ମ୍ୟାନେଜର ଷ୍ଟ୍ରଙ୍ଗ ରୁମ୍ର କବାଟ ଖୋଲି ଦେଇଥିଲେ। ଡକାୟତମାନେ ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିଲେ। ଲୁଟେରାମାନେ ଲୁଟିବା ପରେ ଗ୍ରାହକମାନେ ତାଙ୍କ ଟଙ୍କା ଓ ସୁନା ଗହଣା ପାଇଁ ବାରମ୍ବାର ବ୍ୟାଙ୍କକୁ ଗଲେ ମ୍ୟାନେଜର ତାରିଖ ଘୁଞ୍ଚାଇବାରେ ଲାଗିଛନ୍ତି। ସେହିପରି ଆଜି ସକାଳ ପ୍ରାୟ 11ଟାରେ ଗ୍ରାହକମାନେ ତାଙ୍କର ଟଙ୍କା ଓ ସୁନା ଗହଣା ପାଇଁ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ଟଙ୍କା ଓ ସୁନା ଗହଣା ଦେବା ପାଇଁ ମନା କରିଦେଇଥିଲେ। ମନା କରିଦେବା ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରେ ଅନୁଗୁଳ ପୋଲିସ ପହଞ୍ଚି ଗ୍ରାହକମାନଙ୍କୁ ବୁଝାସୁଝା କରିଦେଇଛି। ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA ନ୍ୟୁଜ୍।